ସମସ୍ୟା ଘେରରେ ବାଲି ଦୋକାନ ସ୍ୱାସ୍ଥ୍ୟ କେନ୍ଦ୍ର। ନିୟମିତ ଆସୁନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ ସାଜିଛନ୍ତି ରୋଗୀଙ୍କ ଭାଗ୍ୟ ବିଧାତା। କାକଟପୁର ବ୍ଲକ ଅନ୍ତର୍ଗତ ବାଲି ଦୋକାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି। ନାହାନ୍ତି ଏଲୋପାଥିକ ଡକ୍ଟର, ନିୟମିତ ଆସୁନାହାନ୍ତି ଆୟୁଷ ଡକ୍ଟର, ଫାର୍ମାସିଷ୍ଟ ସାଜିଛନ୍ତି ରୋଗୀଙ୍କ ଭାଗ୍ୟ ବିଧାତା। ସୂଚନା ଅନୁଯାୟୀ, କାକଟପୁର ବ୍ଲକ ଅନ୍ତର୍ଗତ କୁରୁଜଙ୍ଗ, ଅବଦାନ ଓ କାଦୁଆ ତିନୋଟି ପଞ୍ଚାୟତ କେନ୍ଦ୍ରସ୍ଥଳରେ ଅବସ୍ଥିତ ବାଲି ଦୋକାନ ବଜାରରେ ସରକାରୀ ଡାକ୍ତରଖାନା ଅନେକ ସମସ୍ୟାରେ ଚାଲିଛି। ଏଠାକାର ରୋଗୀମାନଙ୍କର ଭାଗ୍ୟ ବିଧାତା ପାଲଟିଛନ୍ତି ଜଣେ ମହିଳା ଫାର୍ମାସିଷ୍ଟ। 6 ମାସ ହେବ ନାହାନ୍ତି ମୁଖ୍ୟ ତଥା ଏଲୋପାଥିକ ଡକ୍ଟର, ଯାହାଦ୍ୱାରା ଦୈନିକ ଶତାଧିକ ରୋଗୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆୟୁଷ ଡକ୍ଟର ଥିଲେ ମଧ୍ୟ ପୁରୀରୁ ଓଡ଼ିଆ ଆସି ମଧ୍ୟାହ୍ନରେ ପଳାନ୍ତି, ପୁଣି ସପ୍ତାହକୁ 2-3 ଦିନ। ବାକି ଦିନ ଟ୍ରେନିଂ ଚାଲିଛି କହି ଛୁଟିରେ ରୁହନ୍ତି। ଏହା ସାରା ବର୍ଷ ବର୍ଷର ସମସ୍ୟା, ଯାହାଫଳରେ ଏକମାତ୍ର ମହିଳା ଫାର୍ମାସିଷ୍ଟଙ୍କ ଯୋଗୁଁ ଚାଲିଛି ମେଡିକାଲ ଓ ରୋଗୀ ଦେଖା। ଏହା ସାଙ୍ଗକୁ ମେଡିକାଲ ନାମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସୁଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ହୋଇ ରହିଛି ନର୍ସ ଗୃହ ସହ ଆବର୍ଜନା ପ୍ଲାଣ୍ଟ। ଔଷଧୀୟ ଉଦ୍ୟାନ ନାମରେ ମଧ୍ୟ ଅର୍ଥ ଆସୁଥିଲେ ବି କୌଣସି ବୃକ୍ଷରୋପଣ କି ରକ୍ଷଣାବେକ୍ଷଣ କରାଯାଉନାହିଁ। ମେଡିକାଲର ପାଚେରୀ ନାହିଁ, ରୋଗୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ, ୱାର୍ଡ ଗୃହ ଏବଂ ଅପେକ୍ଷା ଗୃହ ମଧ୍ୟ ନାହିଁ। ଏପରି ଅନେକ ସମସ୍ୟାରେ ଚାଲିଛି ମେଡିକାଲ। କର୍ତ୍ତୃପକ୍ଷ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ ହେଉଛି, କିନ୍ତୁ ଆବଶ୍ୟକ କାର୍ଯ୍ୟ କରାଯାଉନାହିଁ। ଡାକ୍ତର ନିଯୁକ୍ତି ସହ ମେଡିକାଲ ପରିସର ସୌନ୍ଦର୍ଯ୍ୟ ଓ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ପୁଅକୁ। କ'ଣ ସମସ୍ୟା ରହିଛି? ଡାକ୍ତର ନାହାନ୍ତି, କେମିତି କ'ଣ ରହିଛି? ସାର୍ ତ ନାହାନ୍ତି। ମ୍ୟାଡ଼ାମକୁ ଦେଖେଇ ନେଲୁ। ସାର୍ଙ୍କୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ମ୍ୟାଡ଼ାମ୍ ଟିକେ ଆସିକିରି ଟିକେ ଇଏ କରନ୍ତୁ। ଛୋଟ ପିଲାଗୁଡ଼ା ଆଣିକି ଆସୁ, ସାର୍ ନାହାନ୍ତି। ଆଉ ଆମେ ପିଲାଙ୍କୁ ସେଇ ଦିଦିଙ୍କି ଦେଖେଇକିରି ଯାଉଛୁ। ଆଉ ମୁଁ ଏଇଠିକି ଆଇକି ନେଇକି ଆସିଥିଲି, ବଟ୍ ଏଇଠି ଡକ୍ଟର ନାହାନ୍ତି। ଗୋଟେ ମତଲବ ମ୍ୟାଡ଼ାମ୍ ଅଛନ୍ତି, ତ ଆମେ ସେଇଠିକି ଯାଉଛୁ। ଯାହା ବି କିଛି ମେଡ଼ିସିନ୍ ଦେଉଛନ୍ତି, ଆଉ କିଛି ରୋଗୀ ଫେରିକି ଯାଉଛନ୍ତି। ଆଉ ଟେଷ୍ଟ କରିବାକୁ ଏଠି ସୁବିଧା ନାହିଁ। ଆଉ ସରକାରଙ୍କୁ ଆପଣଙ୍କୁ ଇଏ କରୁଛି ଯେ ଜଲ୍ଦି ଜଲ୍ଦି ଡକ୍ଟର ଆକ୍ଚୁଆଲି ଏଇଠିକି ପଠାନ୍ତୁ। ବହୁତ ଏଇଠି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି ଆଉ ମେଡ଼ିସିନ୍ ପାଇଁ ବି ଅସୁବିଧା ହେଉଛି। ଆକ୍ଚୁଆଲି ଏଇଠି ଜଣେ ଫାର୍ମାସି ମ୍ୟାଡ଼ାମ୍ ଅଛନ୍ତି, ଆଉ ଏଠି କେହି ନାହାନ୍ତି। ଆଉ ଆଇସିୟୁ ଡକ୍ଟର ବି ଜଣେ ଅଛନ୍ତି, ସିଏ ଅଧେ ଦିନ ଆସିଲେ ଆଉ ଅଧେ ଦିନ ଆବସେଣ୍ଟ ରହୁଛନ୍ତି। ତାପରେ କ'ଣ ଆପଣ ରହିବ ଯଦି ଦାବି ସରକାରଙ୍କ ପାଖରେ? ଆପଣ ଯଦି କିଛି କରିପାରିବେ, ତାହେଲେ ଏଠିକାର ଲୋକ ବହୁତ ଖୁସି ହେବେ। ବାଲି ଦୋକାନ ମେଡ଼ିକାଲରେ ବହୁତ ପ୍ରକାର ବ୍ୟବସ୍ଥା ରହିଛି। ପ୍ରଥମତଃ ରହିଲା ଡକ୍ଟରଙ୍କ ବ୍ୟବସ୍ଥା ରହିଛି। ବାଲି ଦୋକାନ ମେଡ଼ିକାଲର ଯେଉଁ ଚତୁଃପାର୍ଶ୍ୱ ପାରିପାର୍ଶ୍ୱିକ, ବାକି ତା'ର ଯେଉଁ ଚିକିତ୍ସାର ବ୍ୟବସ୍ଥା, ସେ ବ୍ୟବସ୍ଥା ବି ବହୁତ ଦୁର୍ବଳତା ରହିଛି। ଯାହା ବି ଏଠି କିଛି ସୁବିଧା କରାଯାଇଛି, ଗଭର୍ଣ୍ଣମେଣ୍ଟ ସରକାର ତ କରିଛି, ତାହା ବି ପୂର୍ଣ୍ଣାଙ୍ଗ ଭାବରେ ଭଲ ଭାବରେ ଚାଲୁନି। ଡକ୍ଟରଙ୍କର ନିୟମିତ ଭାବରେ ଆସୁନାହାନ୍ତି। ଆମର ଏଲୋପାଥି ଡକ୍ଟର ଯିଏ ଥିଲେ, ସେ ବି ଆଜି ଦୀର୍ଘ 6 ମାସ ହେଲା ଆସିନାହାନ୍ତି। ଆୟୁଷ ଡକ୍ଟର ଆସୁଛନ୍ତି, ତାଙ୍କର ସେ ଟ୍ରେନିଂ ହିସାବରେ ଆମେ ଯାହା ଶୁଣୁଥିଲୁ, ସେ ଅଧା ସପ୍ତାହ ଆସିଲେ ଅଧା ସପ୍ତାହ ଆସୁନାହାନ୍ତି। ସପ୍ତାହ 3-4 ଦିନ ଆସୁଛନ୍ତି, ଆଉ 3-4 ଦିନ ଆବସେଣ୍ଟ ରହୁଛନ୍ତି। ବାକି ମେଡ଼ିକାଲର କୌଣସି ପାଚେରୀ ବି ସମସ୍ୟା, ଅଧା ପାଚେରୀ ହେଇଛି। ବାକି ମେଡ଼ିକାଲର କୌଣସି ଆପଣଙ୍କର କୋଭିଡ଼ ହସ୍ପିଟାଲ ଦେଖନ୍ତୁ, କୋଭିଡ଼ ଚିକିତ୍ସାଳୟ ହେଇଛି, ସିଏ ବି ବନ୍ଦ ହେଇ ସଦାବେଳେ ବି ପଡ଼ୁଛି। ଏଠି ଆମର ପଛପଟେ ଦେଖିବେ, ସେ ଯେଉଁ ଆମର ଯେଉଁଟା ଆମର ପାଥୋ ଲ୍ୟାବ୍ କୁହାଯାଏ, ସେ ଯେଉଁ ଯାହା ବି ହଉ ଛୋଟିଆଟେ ଅଛି, ସିଏ ବି ଠିକ୍ ସେ ପରେ କିଟ୍ ମିଳୁନାହିଁ। ରୋଗୀଙ୍କର କୌଣସି ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ବି ଯେଉଁ ପରୀକ୍ଷା ନିରୀକ୍ଷା କରିବା ପାଇଁ ସେଠି ବି ସୁବିଧା ନାହିଁ। ଏଠି ତ ଜାଣିକି ଯେଉଁ ଆମର ବଟାନିକାଲ ଗାର୍ଡ଼େନ୍ ଯେଉଁ ଅଛି ଔଷଧ ବୃକ୍ଷ ବିଷୟରେ, ସେ ଗାର୍ଡ଼େନ୍ ବି ସେମିତି ଆପଣ ଦେଖୁଥିବେ, ଦୟନୀୟ ଅବସ୍ଥା ଏଠି ବି ପଡ଼ିଛି। ତେଣୁ କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।